ଜୟ ଜଗନ୍ନାଥ। ମୋର ପ୍ରଶ୍ନ ହେଲେ ଆପଣଙ୍କର ଉତ୍ତର। ସାଙ୍ଗମାନେ, ଗୋଟେ ରାଜ୍ୟରେ ଧର୍ମାତ୍ମା ରାଜା ଥିଲା। ସେ ପ୍ରତ୍ୟେକ ଦିନ ନିଜ ହାତରେ ଖାଦ୍ୟ ପ୍ରସ୍ତୁତ କରି 100 ବ୍ରାହ୍ମଣମାନଙ୍କୁ ଖାଇବା ପାଇଁ ଦେଉଥିଲା। ହଠାତ୍ ଦିନେ କ'ଣ ହେଇଛି ନା, ଖାଦ୍ୟ ପ୍ରସ୍ତୁତ ଚାଲିଥିବା ସମୟରେ ବାଜପକ୍ଷୀ ନିଜର ଖାଦ୍ୟ ବା ସର୍ପକୁ ନେଇ ଆକାଶ ମାର୍ଗରେ ଉଡ଼ୁଥିଲା। ସର୍ପ ନିଜର ଆତ୍ମରକ୍ଷା କରିବା ପାଇଁ ବାଜପକ୍ଷୀକୁ ଦଂଶନ କଲା ବା ବିଷ ଛାଡ଼ିଲା। ବାଜପକ୍ଷୀକୁ ବିଷ ନ ବାଜି ବିଷଟି ତଳକୁ ଖସିଲା। ଏପଟେ ଖାଦ୍ୟ ପ୍ରସ୍ତୁତ ଚାଲିଥିଲା। ବିଷଟା ଖସି ଆସି କ୍ଷୀରି ପାତ୍ରରେ ପଡ଼ିଗଲା ଆଉ କ୍ଷୀରିଟା ବିଷାକ୍ତ ହେଇଗଲା ଏବଂ ରାଜା ମଧ୍ୟ ଜାଣିପାରିଲେ ନାହିଁ। ତାପରେ ରାଜା 100 ବ୍ରାହ୍ମଣଙ୍କୁ ଖାଇବା ପାଇଁ ଦେଲେ ଏବଂ ଶେଷରେ କ୍ଷୀରି ଖାଇ 100 ବ୍ରାହ୍ମଣଙ୍କ ମୃତ୍ୟୁ ହେଲା ଏବଂ ତାପରେ ବ୍ରାହ୍ମଣମାନଙ୍କ ମୃତ୍ୟୁରୁ ବ୍ରହ୍ମ ହତ୍ୟା ଦୋଷରେ ପରିଣତ ହେଇଗଲା। ତେବେ କୁହନ୍ତୁ ତ ସାଙ୍ଗମାନେ, ଏ ବ୍ରହ୍ମ ହତ୍ୟା ଦୋଷ କାହାକୁ ଲାଗିଲା?